गोटे सुंदर गाउली गप नहीं आसछि आज मु आपणमानଙ୍କ पाखକୁ। झिल्ली बोऊ आଜି ସକାଳୁ ପିଲାଙ୍କୁ ତୁହେ ଶୁଣେଇ ଦେଲେଣି। ବାପାଙ୍କ ଉପରେ ବି ଗରଗର, ଆଉ ଜେଜେମା କ'ଣ ସହିପାରେ? କାହିଁକି ଲୋ ଏତେ ଗରଗର? ସେ ପେଜ ହାଣ୍ଡି ଖଟା ଗନ୍ଧେଇଲାଣି, ନଉନୁ ବାରିଆଡ଼େ। ବୁଢ଼ୀମା ସାମ୍ନାରେ ମାର କ'ଣ ପାଟି ଖୋଲେ? ମା ପୁରା ଚୁପ୍। ପ୍ରତିଦିନ 3 ଘଣ୍ଟା ବେଳକୁ ଆମ ଘର ବାରିରେ ହାଜିର ହୋଇଯାଏ ଚମ୍ପା ମା। ଯେତେ ଖରା ବର୍ଷା ଝଡ଼ ଆସୁନା କାହିଁକି, ଚମ୍ପା ମାର ବାରିଆଡ଼େ ଆସିବାଟା ବନ୍ଦ ହୋଇନି। ହେଲେ ଆଜିକୁ ମିଶେଇ 4 ଦିନ ହେଇଯିବ ବୁଢ଼ୀର ଦେଖା ଦର୍ଶନ ନାହିଁ। ଠିକ୍ ଏତିକି ସମୟରେ ବୁଦ୍ଧିଆ ଝିଲ୍ଲି ଘର ଜମି ଚାଷ କରେ। ସେ ଆସି କହିଲା, ଜାଣିଛ ସାଆନ୍ତାଣୀ, ଚମ୍ପା ବୁଢ଼ୀ ଆଉ ନାହିଁ। ଧନ୍ୟ ହୋଇଗଲା ମା। ଜେଜେମାର ଲକ୍ଷ ଥର ମନା କରିବା ପରେ ବି ଓଢ଼ଣା ଟାଣି ବାହାରିଗଲା ଚମ୍ପା ମାର ଅନ୍ତିମ ଦର୍ଶନ ଲାଗି। ମା ଭିତରେ ଆମେ ଗୋଟେ ଅଲଗା ପରିବର୍ତ୍ତନ ଦେଖିବାକୁ ପାଇଲୁ। ଆମ ଘରୁ ଯାହା ପାଏ, କେବେ ଭାତ ପିଞ୍ଚେ ସହ ଶାଗ ମୁଗ ହଉ କି ତୁଣ ହଉ କି ତାହା କାଞ୍ଜି ହଉ, ସେଇଆ ଖାଇ ସେ ବଞ୍ଚି ରହିଥିଲା। ସମ୍ପୂର୍ଣ୍ଣ ଷ୍ଟୋରିଟି ଶୁଣିବାକୁ ଚାହୁଁଥିଲେ ଡେସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ଆଉ ଭଲ ଲାଗିଲେ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସରେ ରଖିବାକୁ ଭୁଲିବେନି। ଜେଜେମାକୁ ରୋକଠୋକ ଶୁଣେଇବାଠୁ ନେଇ